ଜୟ ଜଗନ୍ନାଥ। ଆଜି ମୁଁ ବନେଇଛି 5 ମିନିଟ୍ରେ ସୋୟାବିନ୍ର ତରକାରୀ, ଯାହାକୁ ନ୍ୟୁଟ୍ରେଲା ବି କୁହନ୍ତି। ଆମେ ବହୁତ କମ୍ ତେଲରେ ଆଉ ବିନା ପିଆଜ ରସୁଣ ଆଜି ମୁଁ ବନେଇକି ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ସୋୟାବିନ୍କୁ ପ୍ରଥମେ ଗରମ ପାଣିରେ ତାକୁ ଭିଜେଇ ଦେଲି। ଏଠି ମୁଁ 2 କପ୍ ସୋୟାବିନ୍ ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି। ତାପରେ ଆମେ କାଟିକି ଟମାଟୋ ବି କାଟିଦେଲୁ। ତାପରେ ଏଠି ଗୋଟେ କଢ଼େଇ ମୁଁ ଗ୍ୟାସ୍ରେ ଗରମ କଲି, ସେଥିରେ ଅଳ୍ପ ତେଲ ଦେଲି। ଏଥିରେ ଦେଖିବେ, ମୁଁ ବହୁତ କମ୍ ତେଲର ବ୍ୟବହାର କରିଛି। ମୁଁ ଗୋଟେ ହାଫ୍ ସ୍ପୁନ୍ ମୁଁ ଜିରା ଦେଲି, ହାଫ୍ ସ୍ପୁନ୍ ମୁଁ କସ୍ତୁରୀ ମେଥି ପତ୍ର ଦେଲି, ତାପରେ ଅଦା ଦେଲି। ତାପରେ ତାକୁ ଟିକେ ପର୍ଯ୍ୟନ୍ତ, ଟିକେ ଲାଲ ହେବା ପର୍ଯ୍ୟନ୍ତ ତାକୁ ଟିକେ ଘାଣ୍ଟିଲି। ଦେଖନ୍ତୁ, ସୋୟାବିନ୍କୁ ଗରମ ପାଣିରେ ଆମର ଭିଜେଇକି ବହୁତ ନରମ ହେଇଯାଉଛି। ତାକୁ ମୁଁ ଚୁପୁଡ଼ିକି ଏକଦମ ପାଣି ବାହାର କରି ତାକୁ ମୁଁ ଦେଲି। ସୋୟାବିନ୍ ବି ଆମେ ଟିକେ ଭାଜି ଆଣିବୁ, ଦେଲେ ସୋୟାବିନ୍ର ଯେଉଁ ସେଣ୍ଟଟା ବହୁତ ଭଲ ଆସିବ। ତାର ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇଛି। ତାର ଆଳୁ କାଟିକି ରଖିଥିଲି ଦେଲି, ଆଉ ଟମାଟର ବି ମୁଁ ଏଠି ଦେଇଦେବି। ଏ ସମସ୍ତଙ୍କୁ ମୁଁ କିଛି ସମୟ ପାଇଁ ତାକୁ ଭାଜିବି, ତାକି ଏହାର ଯେଉଁ ଖୁସବୁଟା ବହୁତ ଭଲ ଆସିବ। ଦେଖନ୍ତୁ, ଆମର ଭାଜିଗଲା ପରେ ମୁଁ ସେଥିରେ 2 କପ୍ ପାଣି ଦେଲି ଆଉ ଅଳ୍ପ ସେଥିରେ ହଳଦୀ ଦେଲି, କାରଣ ତରକାରୀ ଭଲ କଲର୍ ଆସିବ। ଆଉ ଧନିଆ ପତ୍ର ଗୁଣ୍ଡ ଦେଲି ଅଳ୍ପ, ଅଳ୍ପ କାଶ୍ମୀର ଚିଲି ପାଉଡ଼ର ଆଉ ଆମର ଘର ଲଙ୍କା ଗୁଣ୍ଡ। ଏ ଦେଖନ୍ତୁ, କିଛି ସମୟ ପରେ ଦେଖନ୍ତୁ, ତରକାରୀ ଆମର ତିଆର। ଆପଣ ଏହାକୁ ସିମ୍ପଲ୍, ଯେଉଁମାନଙ୍କର ତେଲ ମସଲା ଖାଇବା ପାଇଁ କମ୍ ଖାଆନ୍ତି, ସେମାନେ ଖାଇପାରିବେ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍।